ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବା। ଏହା ହେଉଛି ଏକ ବାଇଗଣ ଉଦ୍ଭିଦ ଅଟେ। ଏହା ବାଇଗଣ ଉଦ୍ଭିଦର ଫୁଲ ଅଟେ। ଏହା ବାଇଗଣ ଉଦ୍ଭିଦର ଫଳ ଅଟେ। ଏହି ବାଇଗଣ ଉଦ୍ଭିଦର ଫଳକୁ ଆମେ ବାଇଗଣ କହୁ। ଏହା ଖାଇବାକୁ ବହୁତ ସ୍ୱାଦ, ଶରୀର ପାଇଁ ବି ହିତକାରକ ଅଟେ। ଏହା ହେଉଛି ବାଇଗଣ ଗଛର ମୂଳ ଅଟେ। ମୂଳର ଉପର ଅଂଶକୁ କାଣ୍ଡ ବା ଗଣ୍ଡି କୁହାଯାଏ। କାଣ୍ଡରୁ ଶାଖା କାଣ୍ଡ, ଶାଖା କାଣ୍ଡରୁ ପ୍ରଶାଖା କାଣ୍ଡ ବାହାରେ, ପ୍ରଶାଖା କାଣ୍ଡରୁ ପତ୍ର ବାହାରେ। ପତ୍ରରେ ବହୁତ ରନ୍ଧ୍ର ଥାଏ। ଏହି ରନ୍ଧ୍ର ଗଛକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଏହା ହେଉଛି ଗଛର ଚେର ଅଟେ। ଏହା ହେଉଛି ପ୍ରଧାନ ଚେର। ପ୍ରଧାନ ଚେରରୁ ଶାଖା ଚେର, ଶାଖା ଚେରରୁ ପ୍ରଶାଖା ଚେର ବାହାରେ। ଶାଖା ଚେର ଓ ପ୍ରଶାଖା ଚେର ମାଟିକୁ ଜାବୁଡ଼ି ଧରିଥାନ୍ତି। ଦେଖ ସାଙ୍ଗମାନେ, ଶାଖା ଚେର ଓ ପ୍ରଶାଖା ଚେର କିପରି ମାଟିକୁ ଜାବୁଡ଼ି ଧରିଛନ୍ତି।